Morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ଖୁସିରେ ଥିବେ। ତ ଆଜିର ଦିନ ହେଉଛି ରବିବାର ଆଉ ରବିବାରରେ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାହାଘର ଭୋଜି ଷ୍ଟାଇଲରେ ଆଜି ହେବ ଡାଲମା ଆଉ ମାଛ ଫ୍ରାଏ। ଯେମିତି ହୁଏ ଆମର ବାହାଘର ଭୋଜିରେ, ଆମର ଖନ୍ଦାଶାଳରେ ହୁଏ 11ଟା, ମାନେ ଖନ୍ଦାଶାଳରେ ମାନେ 11ଟା 12ଟା ବେଳକୁ ଯେଉଁ ଖାଇବାକୁ ଦିଅନ୍ତି, ଯେଉଁ ଗରମ ଗରମ ଡାଲମା ସାଙ୍ଗକୁ ଯେଉଁ ମାଛ ତରକାରୀ, ସେଇ ଗୋଟା ଆଜି ମୁଁ ଘରେ ପ୍ରିପେୟାର କରିବି। ଆଉ କ'ଣ ହେଇଛି, କ'ଣ କେମିତି କ'ଣ ହେଉଛି ରେସିପିଟା, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଘରେ ଦିନେ ଟ୍ରାଏ କରନ୍ତୁ। ଆଉ ଚା ନ ପିଇଲେ ମୁଣ୍ଡଟି ପୁରା ଖରାପ ହେଇଯାଉଛି। ଆଉ ସକାଳେ କ'ଣ ନା ମୁଣ୍ଡଟା ଜୋର ବିନ୍ଧା ହେଉଛି, ଏମିତି ବିନ୍ଧା ହେଉଛି ମାନେ ମୁଣ୍ଡ ପୁରା ପାଗଳ ହେଇଗଲାଣି ବିନ୍ଧି ବିନ୍ଧିକି। ଆଉ ଟିକେ ଅମୃତାଞ୍ଜନ ମରା ହେବ ମୁଣ୍ଡରେ ଆଉ ଟିକେ ଚା। ଚା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା ମାନେ ଚାହା ଆଜି ଚାଲିଲା ପ୍ରାୟ 5 କପ୍ 6 କପ୍ ଚାହା ଆଜି ମୁଁ ପିଇବି। ସରି, ମାନେ ଆଜି ମୋର ଚା ମୁଣ୍ଡ ବିନ୍ଧା କମିଲା ଯାକେ ମୁଁ ଚାଲିବ ଆଜି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫ୍ରିଜରେ ମାଛ ଥିଲା, ଆଉ ଆଜି ପାଇଁକା ମାଛ ଥିଲା। କ'ଣ ମାଛ ମୁଁ ରଖିଛି, ମୁଁ ରୋଷେଇ କରୁଛି, ମାଛ ମୁଁ ରଖିଛି ଆଜିର ରେସିପି ପାଇଁକା, ରବିବାର ପାଇଁକା। ଆଜି ତ ଶୁକ୍ରବାର ଦିନଠୁ ଭାବିଲେଣି ଯେ ରବିବାର ହେବ ଆମର ଡାଲମା ଆଉ ମାଛର ଝାଲ। ଏଇଟା ମୁଁ ପୁରା ଫାଇନାଲ୍ କରିକି ରଖିଥିଲି ଯେ ଆଜି ହେବ। ତ ଚାଲନ୍ତୁ କରିବା, ରାନ୍ଧିବା ଆଉ ଖାଇବା, ଆପଣମାନଙ୍କ ସହିତ ରେସିପି ସେୟାର କରିବା। ଚାଲନ୍ତୁ। ତୁମେ କପ୍ରେ ଲିପଷ୍ଟିକ୍ ମାରିକି ଚା ପିଇବ, କପ୍ର ହାଲତ ଦେଖ। କେଉଁଠି କ୍ୟାମେରା କାହିଁ? ମୁଁ ବେଳେବେଳେ ଭୁଲି ଯାଉଛି କ୍ୟାମେରାଟା କେଉଁ ପଟେ ଅଛି। ମାନେ ଏପଟେ ଦେଖାଉଛି ନେଇକି କପ୍ଟା, ମାନେ ଏପଟେ କ୍ୟାମେରାଟା ଏପଟେ ଅଛି। ଗୁଣ ଖରାପ, ପାଗଳ ମୁଁ। ଅଲଗା ପ୍ରକାର ବିନ୍ଧା ମୁଣ୍ଡ ଅଛି। ମାରିଦେବା ମୁଣ୍ଡରେ। ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଏବେ ମୁଁ ପୁରା ଗେଟଅପ୍ ନେଇକି, ଫୁଲ୍ ଗେଟଅପ୍ରେ ଚାଲି ଆସିଛି ରୋଷେଇ ଘରକୁ। ଏଠି ମୋର ଚାଲିଲା ରୋଷେଇ, ଭାତ, ଡାଲମା, ମାଛ। ତ ଭାତ ପାଇଁ ଏଠି ମୁଁ ସବୁ ଚାଉଳ ଫାଉଳ ଧୋଇ ଧାଇକି ବସେଇଦେଲି ଭାତ। ଆଉ ଏଠି ଡାଲମା କରୁଛି। ସବୁ ପ୍ରକାର ପରିବା ଆପଣ ନେଇକି ଡାଲମା କରିବେ। କଖାରୁ ଆର ମୋଷ୍ଟ ରେକମେଣ୍ଡେଡ଼ ପରିବା, ଯେଉଁଟାକି ଡାଲମାରେ ନିଶ୍ଚିନ୍ତ ହିଁ ପଡ଼ିବ ଏ ଡାଲମାରେ। ଆଉ ଏ ମିଶାମିଶି ଡାଲମାରେ ମିଶାମିଶି ଡାଲି ତ କମ୍ପଲସରି। ଆଉ ଏଥିରେ ମୁଁ ନେଇଛି ସୋଲା ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି। ଏ ତିନିଟା ଡାଲି ନେଇକିରି ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଚିନି ପକାଇବି। ବହୁତ ଲୋକ ଚିନି ପକାନ୍ତିନି, ଜଷ୍ଟ ମିଠା ମାନେ ହାଲକା ମିଠା କରିବେ ଡାଲମାଟା, ଟିକେ ଭଲ ଲାଗିବ। ଆଉ ଏଥିରେ ଏଠି ମୋର କ'ଣ ଯେଉଁ ମାଛ ରଖିଥିଲି, ତାକୁ ଏବେ ଲୁଣ ହଳଦୀ ପକାଇକି ଭଲ ରକମ ତାକୁ ପୁରା ଏବେ ଭଜା ହେବ, କଡ଼କା କଡ଼କା ଭଜା। ତ ଏଡ଼ିଟିଂରେ ମୋତେ ଏଇ ପାର୍ଟଟା ବହୁତ ବଢ଼ିଆ ଲାଗେ। ମାନେ ପିଆଜ, ଅଦା, ରସୁଣ ସବୁ ପକାଇ ଦେଇକିରି ବାସ୍ ତାର ଲିଡ଼୍ଟା ଦେଇକି ପୁଣି ଲିଡ଼୍ ଖୋଲିଦେଲ, ମସଲା ଥୁଆ ପୁରା। ଆଉ ଏଠି କ'ଣ ମୁଁ ଆଜି କାଟୁଛି ଛୁରୀରେ। ସବୁବେଳେ ପନିକିରେ କାଟୁଛି, ସବୁବେଳେ ଭାଇରାଲ୍ ଭିଡ଼ିଓ ହେଉଛି ସମସ୍ତଙ୍କର, ସମସ୍ତେ ଛୁରୀରେ କାଟୁଛନ୍ତି। ମୁଁ ବି ଆଜି ଟିକେ ଷ୍ଟାଇଲ୍ ମାରି ଛୁରୀରେ କାଟି ଦେଇଛି। ଆଉ ଏଠି ଚାଲିଲା ମୋର ମାଛ ଭଜା। ମାଛ ଭଜା ସରିଲା ପରେ, ଆଉ ତ ସାଧା ନାହିଁ, ସାର୍ ଯେହେତୁ ନାହାନ୍ତି, ସେଇ ତେଲରେ ଆଳୁ ପକାଇ ଦେଇକି ଏଠି ମସଲା କଷିଦେବି। ତ କେତେଜଣ ତେଲରେ ଚିନି ପକାନ୍ତି, ମୋତେ କମେଣ୍ଟରେ ଲେଖିବେ, କାରଣ ବହୁତ ଲୋକ ଚିନି ପକାନ୍ତିନି ତେଲରେ। ତ ଏଠି ମୁଁ କଲର୍ କରିବା ପାଇଁ ଚିନି, ହଳଦୀ ପକାଇଦେଲି। ଆଉ ଏଠି ମୁଁ ହୋମ୍ ମେଡ଼୍ ରଖିଛି ମିଟ୍ ମସଲା। ମୁଁ ବାହାରର ମିଟ୍ ମସଲା ୟୁଜ୍ କରୁନି, ଘରେ ନିଜେ ହିଁ ବନଉଛି, କାରଣ ଯେଉଁ ଦିନଠୁ ବାହାରିଲାଣି ଯେଉଁ କ୍ୟାନ୍ସର ଫ୍ୟାନ୍ସର ରୋଗ, ଇଲୋ ବୋପା, ମୋତେ ତ ଭାରି ଡର। ତ ଏଠି ମୁଁ ପକାଇ ଦେଇକି ତାକୁ ସବୁ କଷିଦେଲି, ମସଲା ଯାହା ସବୁ ପଡ଼େ। କଞ୍ଚା ଲଙ୍କା ଆପଣ ଏଥିରେ ନିଶ୍ଚିନ୍ତ ପକାଇବେ। ଏ ଝାଲରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ତରକାରୀର କଲର୍ ଦେଖନ୍ତୁ, କେତେ ବଢ଼ିଆ ଲାଲ ଟକ୍ ଟକ୍ ହେଇଛି। ତରକାରୀ ବି ମୋର ପୁରା ସିଝିଗଲାଣି, ଆଳୁ ଫାଳୁ। ତ ଏଠି ମୁଁ ଏବେ ମାଛ ସବୁ ଗୋଟା ଗୋଟା ପକାଇଦେଲି। ମାଛ ପକାଇ ସାରିଲା ପରେ ଏଠି ଲାଷ୍ଟକୁ ପକାଇଲି ଗରମ ମସଲା ଆଉ ଧନିଆ ପତ୍ର। ତାକୁ ମୋର ଏବେ ମାଛ ଝାଲ ପୁରା ରେଡ଼ି ହେଇଗଲାଣି। ତ ଏଠି ମୁଁ ଡାଲମା ପାଇଁ ଜିରା ଭାଜୁଛି। ଜିରା ଆପଣ ଡାଲମା ଯେତେବେଳେ କରିବେ, ମାନେ ସାଙ୍ଗେ ସାଙ୍ଗେ ନଗଦ ଭାଜିକି ଡାଲମାରେ ପକାଇଦେବେ, ତା ଟେଷ୍ଟ ଆଉ ତା ବାସ୍ନା ଡାଲମାର ଅଲଗା ପ୍ରକାର। ଆଉ ଡାଲମାରେ ଆପଣ ଭଲକି ସବୁବେଳେ ଟମାଟୋ ଦେବେ। ଡାଲମାଟା ଟମାଟୋ ଭଲକି ମାନେ 2ଟା କି 3ଟା ପକାଇଲେ ଡାଲମା ଟିକେ ମାନେ କ୍ୱାଣ୍ଟିଟି ଦେଖି, ନହେଲେ ତ ଖଟା ହେଇଯିବ ନା। ତାପରେ ଡାଲମା ବଘାରି ସାରିଲା ପରେ ଏଠି ଯେଉଁ ଜିରା ଆଉ ଲଙ୍କା ଗୁଣ୍ଡ ଥିଲା, ତାକୁ ମୁଁ ପକାଇ ଦେଇଛି। ତ ଲାଷ୍ଟକୁ ତାପରେ ଡାଲମାରେ ଦିଆହେବ ଧନିଆ ପତ୍ର। ତା'ର ବଢ଼ିଆ ଟେଷ୍ଟ ଲାଗେ ଧନିଆ ପତ୍ର, ଯେଉଁ ବାସ୍ନା, ଯେଉଁ ତା'ର ଟେଷ୍ଟ। ଆଉ ଏଠି ମୁଁ ଗାର୍ନିସିଂ ପାଇଁ, ଯେହେତୁ ଫଟୋଟା ମୋର ସର୍ଟସରେ ଛାଡ଼ିବି, ଟିକେ ମାନେ ଷ୍ଟାଇଲରେ ପୁରା ତା'ର ଡେକୋରେଟ୍ କରିଦେଉଛି। ଭାତଟାକୁ ମଝିରେ ଥୋଇକି ଟିକେ ଡାଲମା ଦେଇ ଦେଇକିରି ଆଉ ତା ଉପରେ ଥୁଆ ହେଲା ଯେଉଁ ମାଛର ଝାଲ ହେଇଥିଲା। ଆପଣ ଜମା ବି ଝୋଳ ଝୋଳ ବେଶୀ କରିବେନି। ଆଉ ଏଠି ଟିକେ ମୁଁ ଫଟୋ ଉଠେଇ ଟିକେ ଷ୍ଟାଇଲ୍ ମାରିଦେଉଛି। କଲର୍ ଦେଖନ୍ତୁ, ଗ୍ରେଭି ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା ନା, ଏତେ ଟେଷ୍ଟ ଟେଷ୍ଟ ମାନେ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଘରେ ଦିନେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଭୋଜି ଷ୍ଟାଇଲ୍ରେ, ମାନେ ଯେଉଁ ବାହାଘରର ଯେଉଁ ଖନ୍ଦା ଶୈଳୀରେ ଯେଉଁ ଭୋଜି ଷ୍ଟାଇଲ୍ରେ ଆଜି ମୁଁ କରିଛି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।